ବିଜେଡିର ଅଭେଦ୍ୟଗଡ଼ କାକଟପୁରରେ ବିଗିଡ଼ି ଯିବ କି ଗଣିତ? ଦୁଇ ବ୍ଲକ ସଭାପତି 20 ସରପଞ୍ଚଙ୍କୁ ନେଇ ବିଜେପିରେ ମିଶିଲେ ସୁର। ବୈଧର କହିଲେ ବିଜେପି ମଜବୁତ, ବିଜୟ ସୁନିଶ୍ଚିତ। ପୂର୍ବଥର ବିଜେଡିକୁ ଥିଲା ସୁରଙ୍କ ସମର୍ଥନ, ଏଥର ତୁଷାର କରିବେ କ'ଣ? ଗୃହରାଷ୍ଟ୍ରମନ୍ତ୍ରୀ ତୁଷାର କାନ୍ତିଙ୍କ ପାଇଁ କାକଟପୁରରେ ବିଜୟୀ ହେବା ଏତେଟା ସହଜ ହେଉନାହିଁ, କାରଣ ପୂର୍ବତନ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ଦୁଇ ବ୍ଲକ ଚେୟାରମ୍ୟାନ ଓ 20ରୁ ଉର୍ଦ୍ଧ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବିଜେପିରେ ମିଶିଛନ୍ତି। ବିଜେପି ବୈଧର ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୁରେନ୍ଦ୍ର ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ତୁଷାର କାନ୍ତି ବେହେରା ବିଜୟୀ ହୋଇ ମନ୍ତ୍ରୀ ହୋଇଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ, କିନ୍ତୁ ସୁରଙ୍କ ସମର୍ଥନରେ ବ୍ଲକ ହାତେଇଥିଲା ମିଳିତ ମଞ୍ଚ। ଅସ୍ତରଙ୍ଗ ଓ କାକଟପୁରରେ ସୁରଙ୍କ ସମର୍ଥକ ହୋଇଥିଲେ ବ୍ଲକ ଅଧ୍ୟକ୍ଷ, ଆଉ ଏବେ ସୁର ବିଜେପିରେ ମିଶିବା ପରେ ଗଣିତ ବିଗିଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଟିକେଟ୍ କଟିଲା ପରେ ମୋର ସମସ୍ତ କର୍ମକର୍ତ୍ତା ସରପଞ୍ଚ ନୋମିନି ଚେୟାରମ୍ୟାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ କହିଥିଲେ ଆମେ ଦଳ ପ୍ରତ୍ୟାବର୍ତ୍ତନ କରିବା, ତାଙ୍କର ସୁରକ୍ଷା ପାଇଁ ମୁଁ ଆଜି ଦଳ ତ୍ୟାଗ କରିଥିଲି ଗତ ମାସ 30 ତାରିଖରେ। ଆଜି ମୁଁ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହୋଇଛି। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକ ବିକାଶମୂଳକ କାର୍ଯ୍ୟଧାରାକୁ ନେଇକି ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। 2024 ନିର୍ବାଚନ ଯେଉଁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ, ସାଂସଦ ପ୍ରାର୍ଥୀ ବିଭୂ ତରାଇ, ତାଙ୍କୁ କିଭଳି ଭାବରେ ବିପୁଳ ଭୋଟରେ ବିଜୟ କରିବୁ ଆମର ମୁଖ୍ୟ ଲକ୍ଷ୍ୟ। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶେଷ ହୋଇଯାଇଛି, କାରଣ 2-2 ବ୍ଲକର ଚେୟାରମ୍ୟାନ, ଭାଇସ ଚେୟାରମ୍ୟାନ, 40ରୁ ଉର୍ଦ୍ଧ ସରପଞ୍ଚ ନୋମିନି ଏବଂ ବହୁ ପୂର୍ବତନ ସରପଞ୍ଚ ନୋମିନି, ବହୁ କାର୍ଯ୍ୟକର୍ତ୍ତା, ପ୍ରାୟ କହିବାକୁ ଗଲେ ବିଜୁ ଜନତା ଦଳ 75 ଭାଗ ଅଂଶ ସୁରବାବୁଙ୍କ ନେତୃତ୍ୱରେ ଏବଂ 2 ଚେୟାରମ୍ୟାନଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତୁଳନାରେ ଆଉ ବିଜୁ ଜନତା ଦଳ ସ୍ଥିତି କିଛି ନାହିଁ, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଜିତିବ। 2019 ସାଧାରଣ ନିର୍ବାଚନରେ ତୁଷାର କାନ୍ତି ବେହେରାଙ୍କୁ ସମର୍ଥନ ମଧ୍ୟ କରିଥିଲେ ସୁର। ବିଜେଡି ଏଥର ତାଙ୍କୁ ଟିକେଟ୍ ଦେବ ବୋଲି ସୁର ଆଶାବାଦୀ ଥିଲେ। ଏହି ଆଶାରେ ଦଳୀୟ ଫୋରମରେ କାମ ମଧ୍ୟ କରୁଥିଲେ, ହେଲେ ଦଳ ତୁଷାରଙ୍କ ନାଁ ଘୋଷଣା କଲା, ତାପରେ ବିଜେଡିରୁ ଇସ୍ତଫା ଦେଇଥିଲେ ସୁର। ସ୍ୱାଧୀନ ଭାବେ ଲଢ଼ିବା ନେଇ ମଧ୍ୟ ଆହ୍ୱାନ ଦେଇଥିଲେ, କିନ୍ତୁ ବିଜେପିରେ ଯୋଗଦାନ କରି ବାଇଧର ମଲ୍ଲିକଙ୍କୁ ବିଜୟୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସୁର ଓ ତାଙ୍କ ସମର୍ଥକ। ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ଯାହା ସାରା ପ୍ରତ୍ୟେକ ପ୍ରଦେଶକୁ ଶିରା ପ୍ରଶିରାରେ ଛୁଟି ଚାଲିଛି ତାଙ୍କର ବିକାଶର କାର୍ଯ୍ୟ, ସେଥିରେ ଆମ ଓଡ଼ିଶା ମାଟିରେ ଆମେ ସମସ୍ତେ ଯିଏ କାମ କରୁଛୁ, ଗୋଟେ ନିର୍ବାଚନ ମଣ୍ଡଳୀର ମାନେ ଏମିତି 147 ନିର୍ବାଚନ ମଣ୍ଡଳୀର, ସେଥିରେ କାକଟପୁର ବି ବାଦ ଯାଇନି, ସେଇ ମୋଦିଙ୍କର ନାରା ବିକଶିତ ଭାରତ ଏସବୁ ପୁରପଲ୍ଲୀକି ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କଲୁ। କାରଣ ଆମର ଯିଏ ଅଛନ୍ତି ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେ କିଛି ମାନେ କିଛି ଜାଣିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ତାଙ୍କୁ ଗୋଟେ ଅଣ ଓଡ଼ିଆ ଅଫିସର କେତେଜଣ ତାଙ୍କୁ କାଠ କଣ୍ଡେଇ ସଜେଇ ଇଏ ଓଡ଼ିଶା ମାନେ ଓଡ଼ିଶା ମନ୍ଦିର ମାନିନି, ଓଡ଼ିଶା ଖଣି ଖାଦାନ ଓଡ଼ିଶା ସବୁକୁ ସେ ଲୁଟ୍ ତରାଜ କରି ସବୁ ତାଙ୍କ ରାଜ୍ୟକୁ ନେଉଛନ୍ତି। ସେଥିପାଇଁ ଆମେ ମୋଦିଜୀଙ୍କର ଯେଉଁ କାର୍ଯ୍ୟଧାରା ବିକଶିତ ଭାରତ ଦିଗରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇଛୁ। ଆଜି ଆମେ ସମସ୍ତେ ବିଜୁ ଜନତା ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ସମୟ କହିବ ସୁରଙ୍କ ସମର୍ଥନ ବିଜେପିକୁ କେତେ ଫାଇଦା ଦେଉଛି, ଏନେଇ କିନ୍ତୁ ତୁଷାରଙ୍କ ପ୍ରତିକ୍ରିୟା ମିଳିପାରିନି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।